ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କଲିହାଠାରେ ଅକ୍ଷୟ ତୃତୀୟା ଅବସରରେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଅକ୍ଷିମୁଠି ବୁଣି କୃଷି କାର୍ଯ୍ୟକ୍ରମର ଶୋଭା ଆରମ୍ଭ କରିଥିଲେ। ବିଧାୟକ ଶ୍ରୀ ପାଣିଗ୍ରାହୀ ରାଜକୀୟ ବେଶରେ ଅକ୍ଷିମୁଠି ବୁଣିବାର ଦୃଶ୍ୟ ଦେଖିବାକୁ ମିଳିଥିବା ସହିତ ଏକ ଚର୍ଚ୍ଚା ବିଷୟ ପାଲଟିଥିଲା। ଏଥିରେ ସାଂସଦଙ୍କ ପ୍ରତିନିଧି ଜୟନ୍ତ କୁମାର ରାଉତ, ଜିଲ୍ଲା ପରିଷଦଙ୍କ ସମେତ ବ୍ଲକ କୃଷି ଅଧିକାରୀ ଓ କୃଷି କର୍ମଚାରୀ, ସରପଞ୍ଚ, କୃଷକମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ରାଜ୍ୟ ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତିନିଧି ହିସାବରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ବହୁତ ବହୁତ ଅଭିନନ୍ଦନ। ଏଠି ସଭାରେ ଅଛନ୍ତି କୃଷି ଅଧିକାରୀ, ବ୍ଲକ ଏଗ୍ରିକଲଚର ଅଫିସରଙ୍କଠୁ ଆରମ୍ଭ କରି ବ୍ଲକର ଉପାଧ୍ୟକ୍ଷ ମହୋଦୟ ଏବଂ ଦୁଇ ଜିଲ୍ଲା ପରିଷଦ, ଚାରି ନମ୍ବର ଜିଲ୍ଲା ପରିଷଦ ମହୋଦୟ, ପାଞ୍ଚ ନମ୍ବର ଜିଲ୍ଲା ପରିଷଦ ମହୋଦୟ, ସାଂସଦଙ୍କ ପ୍ରତିନିଧି ଏବଂ ଏ କୁରୁଣ୍ଡା ପଞ୍ଚାୟତର ସରପଞ୍ଚ ମହୋଦୟ, ସାମ୍ବାଦିକ ବନ୍ଧୁମାନେ, ଇଏ ଆପଣମାନେ ଜାଣିଥିବେ କି ନାହିଁ, ସରକାର ଭାରତବର୍ଷର ଦ୍ୱିତୀୟ ରାଜ୍ୟ ଯେଉଁଥିରେ କୃଷି ବଜେଟ୍ ଗୋଟେ ଅଲଗା କରାଯାଇଛି। ସମସ୍ତେ ଜାଣିଛନ୍ତି ନା, ମୁଖ୍ୟମାନେ ଜାଣିଛନ୍ତି କୃଷି ବଜେଟ୍। ବଜେଟ୍ ମାନେ କ'ଣ? ଆପଣ ଘର ଚଳାଇବା ପାଇଁ, ଧରନ୍ତୁ ପିଲା ପାଠ ପଢ଼ିବା ପାଇଁ, ତା ଗୋଟେ ବଜେଟ୍ କରାହେବ କି ମୁଁ ବର୍ଷକୁ 1000 ଟଙ୍କା ଖର୍ଚ୍ଚ କରିପାରିବି, ବର୍ଷକୁ 5000 ଟଙ୍କା ଖର୍ଚ୍ଚ, ଯାହା ବଜେଟ୍ କରାଯାଏ ସେଇ ଅନୁସାରେ ସରକାର ଚାଲେ। ତେଣୁ କୃଷି ପାଇଁ
ଗୋଟେ ସ୍ୱତନ୍ତ୍ର ବଜେଟ୍ କରାହେଉଛି ରାଜ୍ୟ ସରକାର। ଇଏ ଓଡ଼ିଶା ରାଜ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୃଷିକୁ ସବୁବେଳେ ଗୁରୁତ୍ୱ ଦେଇଛନ୍ତି। ପ୍ରକୃତରେ ମୋ ଜୀବନର ଶେଷ ଲକ୍ଷ୍ୟ, ମୋ ଜୀବନର ଶେଷ ଲକ୍ଷ୍ୟ ମୁଁ ଜଣେ ଭଲ କୃଷକ ହେବି, ମୁଁ କିଛି ଚାଷ କରିବି। ଚାଷ ସତରେ ମୁଁ ସବୁଆଡ଼େ କୁହେ ଯେ ଆମ ଶିମିଳିଆ କହିଲାରେ ଏକ ସବୁଜ ବିପ୍ଳବ ସୃଷ୍ଟି ହେଉ, ଶିକ୍ଷିତ ସବୁଜ ସ୍ୱାସ୍ଥ୍ୟକର, ଇଏ ତିନୋଟି ହେଲେ ଆମ ଶିମିଳିଆ କହିଲାରେ ଏକ ପରିବର୍ତ୍ତନ ଆସିପାରିବ, ଲୋକଙ୍କ ମାନସିକତାରେ ପରିବର୍ତ୍ତନ ଆସିପାରିବ। ମୁଁ ସମସ୍ତଙ୍କୁ ଆଜି ଦିବସରେ ଆଉ ଥରେ ଶୁଭେଚ୍ଛା ଜଣାଉଛି। ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଆଜି ରଥ ତିଆରି କାର୍ଯ୍ୟକ୍ରମ ଆରମ୍ଭ ହେବ। ଇଏ ସବୁକୁ ଆମେମାନେ